ଦେଲି। ଗଣଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତାର ପ୍ରତିବାଦ। ଆଜି କଂଗ୍ରେସର ଛଅ ଘଣ୍ଟିଆ କୋରାପୁଟ ବନ୍ଦ। ସେପଟେ ଅଡିଓ ଟେପ୍ ଜାରି କରି ଘଟଣାକୁ ମାଓବାଦୀଙ୍କ ଅସ୍ୱୀକାର। ରେଡ୍ ଫ୍ଲାଗ୍ ତଦନ୍ତ ଆଗେଇବା ନେଇ ବଢ଼ିଲା ଆଶଙ୍କା। ଆସୁଛି ବାତ୍ୟା। ପାଣିପାଗ ବିଭାଗର ସୂଚନା, 19 ସୁଦ୍ଧା ଛୁଇଁବ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳ, 18 ବଢ଼ିବ ବର୍ଷା। ଧର୍ମେନ୍ଦ୍ରଙ୍କ ପାଇଁ ବଢ଼ୁଛି ବିଜେଡି ସାଂସଦଙ୍କ ସମର୍ଥନ। ପିନାକୀଙ୍କ ପ୍ରଶଂସା ପରେ ଦଳ ଭିତରେ ଝଡ଼। ଦେବାଶିଷଙ୍କ ସମାଲୋଚନା ଦାମଙ୍କ କଟାକ୍ଷ। ବିଜେପି କହିଲା ସତ କହିଛନ୍ତି ପିନାକୀ ମିଶ୍ର। ଟଙ୍ଗାରୁ କୋର୍ଟରେ ବିଚାର। ମୟୂରଭଞ୍ଜରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ମାଡ଼। ନୟାଗଡ଼ରେ କମେଣ୍ଟ ମାରିବାକୁ ଅଭିଯୁକ୍ତକୁ ନିସ୍ତୁକ ପିଟିଲେ, ଜାଳି ଦେଲେ ଟ୍ରାକ୍ଟର ଓ ବାଇକ୍। ଦୀପାବଳି ପାଇଁ କମିଶନରେଟ୍ ପୋଲିସର କଟକଣା, ବିକ୍ରି ହୋଇପାରିବ ନାହିଁ 125 ଡେସିବଲ୍ରୁ ଅଧିକ ଶବ୍ଦର ବାଣ। ରାତି 10 ପରେ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ମାଙ୍କୁ ମେଲାଣି ଦେବେ ସହରବାସୀ। ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଧ୍ୟାନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି। ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି କଂଗ୍ରେସର ଛଅ ଘଣ୍ଟିଆ କୋରାପୁଟ ବନ୍ଦ। ସେପଟେ ଗଣଦୁଷ୍କର୍ମ ମାମଲାକୁ ନେଇ ଏବେ ଅଡୁଆରେ ପୋଲିସ। ପୂର୍ବରୁ ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ ଚଳାଇଥିଲା ପୋଲିସ, ହେଲେ ମାଓବାଦୀଙ୍କ ଅଡିଓ ଟେପ୍ ଜାରି ପରେ ଏବେ ଅକଳରେ ପଡ଼ିଯାଇଛି ପୋଲିସ। ଅଭିଯୁକ୍ତଙ୍କ କୂଳ କିନାରା ପାଉନଥିବା ପୋଲିସ କିଭଳି ରେଡ୍ ଫ୍ଲାଗ୍ ତଦନ୍ତ କରିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି କଂଗ୍ରେସ ଛଅ ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦେଇଛି, ତେବେ ବନ୍ଦର ପ୍ରଭାବ କିପରି ପରିଲକ୍ଷିତ ହେଉଛି? ହଁ, କଂଗ୍ରେସ ତାର ପୂର୍ବ ପ୍ରସ୍ତୁତି ଅନୁସାରେ 2 ଦିନ ପୂର୍ବରୁ ସେ କହିଥିଲେ ଯେ ପୋଲିସ ତାର ସମ୍ପୂର୍ଣ୍ଣ ତଥ୍ୟ ଯଦି ପଦାକୁ ନ ଆଣେ ଆଉ ଗିରଫ ଯଦି ନ କରେ ତାହେଲେ ସେମାନେ ବନ୍ଦ ଜିଲ୍ଲାକୁ ବନ୍ଦ କରିଦେବେ। ଆଉ ସେ ଅନୁସାରେ ମଧ୍ୟ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ମଧ୍ୟ ନିଷ୍ପତ୍ତି ଅନୁସାରେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ସବୁ ପିକେଟିଂ କରିଛନ୍ତି। ଆପଣଙ୍କର କୁନ୍ଦୁଲି ଛକରେ ଯୋଉଠି ରାସ୍ତାର ହୋଇଥିଲା ସେଇ ସ୍ଥାନରେ, ସୁଙ୍କି ଘାଟିରେ, ଲକ୍ଷ୍ମୀପୁରରେ, ଏପଟେ କଟପାର ଚାନ୍ଦିଲି ଠାରେ, ଏପଟେ ବୈପରୁଡ଼ା ଠାରେ ବିଭିନ୍ନ ସ୍ଥାନରେ ଯିଏ ଯାହା ଦାୟିତ୍ୱ ନେଇ 4 ଏମଏଲଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ସେମାନେ ସବୁ ଦାୟିତ୍ୱ ନେଇ ଏବେ ବର୍ତ୍ତମାନ ପୁରା ଯାତାୟାତ ଗମନାଗମନ ପୁରା ଠପ୍ କରିଦେଇଛନ୍ତି। ବିଭିନ୍ନ ଜାଗାରେ ଗାଡି ମୋଟର ସବୁ ଅଟକି ରହିଛି, ଏଇଟା ପୁରା ଚାଲିବ ଆପଣଙ୍କ 6 ଘଣ୍ଟା ପର୍ଯ୍ୟନ୍ତ। ତେବେ ଜଗତ, ଏହି ଯୋଉ ବନ୍ଦ ର ପ୍ରତିବାଦ କରିଛନ୍ତି, କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଏହି ବନ୍ଦକୁ ଆଉ କେଉଁ କେଉଁ ସଂଗଠନ ସମର୍ଥନ କରୁଛନ୍ତି କି? ପ୍ରଥମେ ଯେତେବେଳେ ପ୍ରେସମିଟ୍ କରି ସୂଚନା ଦେଲେ କଂଗ୍ରେସ ଦଳ ପକ୍ଷରୁ ଯେ 6 ଘଣ୍ଟିଆ ବନ୍ଦ ଡାକରା ଦେଉଛନ୍ତି ସୋମବାର ଦିନ, ତାର କେତେ ଘଣ୍ଟା ପରେ ଗୋଟେ ଅଡିଓ ଟେପ୍ଟି ଜାରି ହେଲା। ମାଓବାଦୀମାନେ ସେମାନେ ମଧ୍ୟ କହିଲେ ଯେ 16 ତାରିଖ ଦିନ ସେମାନେ ମଧ୍ୟ ଜିଲ୍ଲା ବନ୍ଦକୁ ଡାକରା ଦେଇଛନ୍ତି। ତେବେ ଗୋଟେ ଜିନିଷ ଉଠୁଛି, ସେମାନେ 6 ଘଣ୍ଟିଆ ଡାକରା ଦେଇଛନ୍ତି, ସେମାନେ କେତେ ଘଣ୍ଟା ଡାକରା ଦେଇଛନ୍ତି ତାର ସ୍ପଷ୍ଟ କରିନାହାନ୍ତି। କିନ୍ତୁ 6 ଘଣ୍ଟା ପରେ, 6 ଘଣ୍ଟା ଯେହେତୁ ସେମାନେ ଅଚଳ କରି ରଖିବେ କଂଗ୍ରେସ ଦଳ, 6 ଘଣ୍ଟା ପରେ ଚଳାଚଳ ଆଉ ଯାତାୟାତ କେତେ ଦୂର ଠିକ ଭାବେ ସ୍ୱାଭାବିକ ହେଇପାରୁଛି ତାକୁ ନେଇ ଉଠୁଛି ପ୍ରଶ୍ନ, ଆଉ ତାପରେ ଯାଇ ଜଣାପଡ଼ିବ ଯେ ମାଓ ପ୍ରଭାବ ରହିଛି ନା ନାହିଁ। ରୁକ୍ମିଣୀ, ବହୁତ ବହୁତ ଧନ୍ୟବାଦ ଜଗତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପାଣିପାଗ ଖବରକୁ। ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଉଛି, ଯାହାକି ଡିପ୍ରେସନରେ ପରିଣତ ହୋଇପାରେ। ତେବେ ପରେ ଏହି ଡିପ୍ରେସନ ଡିପ୍ ଡିପ୍ରେସନ ନ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଅକ୍ଟୋବର ଓ ନଭେମ୍ବର ମାସରେ ବଙ୍ଗୋପସାଗରରେ ଡିପ୍ରେସନ ହେଲେ ଏହା ମୁଖ୍ୟତଃ ସାଇକ୍ଲୋନ ବା ବାତ୍ୟାର ରୂପ ନେଇଥାଏ। ବାତ୍ୟା ହେଲେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ପ୍ରଭାବିତ ହୋଇପାରେ। ତେବେ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ୱଷ୍ଟ କରାଯାଇନଥିଲେ ବି ଡିପ୍ରେସନ ହେବା ପରେ ଏହା ସ୍ପଷ୍ଟ ହେବ। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା।
ପୁଣି ଥରେ ଓଡ଼ିଶା ପାଇଁ ଅକ୍ଟୋବର ଆତଙ୍କ, ରାଜ୍ୟ ପାଇଁ ପୁଣି ଏକ ବାତ୍ୟା ଆଶଙ୍କା, ଫିକା ପଡ଼ିପାରେ ଦୀପାବଳି ମଜା। ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନଥିଲେ ବି ଓଡ଼ିଶା ପ୍ରତି ଟଳିନି ବାତ୍ୟା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି। ଆଗାମୀ 24 ଘଣ୍ଟାରେ ଏହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା 19 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବ। ଫଳରେ 18 ତାରିଖରୁ ବଢ଼ିବ ବର୍ଷା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେ ଲଘୁଚାପ ଯେଉଁ ରହି ସୃଷ୍ଟି ହେଇଛି ସେଇଟା ଘନୀଭୂତ ହେବାର ବି ସମ୍ଭାବନା ରହୁଛି। ସେ ଗ୍ରାଜୁଆଲି ଘନୀଭୂତ ରହିବ, କିନ୍ତୁ ଘନୀଭୂତ ହେଇ ଯେଉଁଟା ଆମେ କହୁଛୁ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ ବା ଫର୍ଦର ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାଇପାରେ, ଆ ଫଳରେ ଆମର 18 ତାରିଖରୁ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିବ, ଆଉ 19 ତାରିଖ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ଲଘୁଚାପ ଓଡ଼ିଶା ଉପକୂଳ ନିକଟତର ହେବା ସହ 17 ତାରିଖ ସନ୍ଧ୍ୟାରୁ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି, ଆଉ 24 ଘଣ୍ଟା ପରେ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବାତ୍ୟାର ଆଶଙ୍କା ଯାହା ହେବ 17 ତାରିଖ ପରେ ହିଁ ଜାଣିହେବ, ଏବେ କିନ୍ତୁ ଏବେ କିଛି କୌଣସି ସଠିକ ଆକଳନ କରିହେଉନି। ବର୍ତ୍ତମାନ ସେଥିରେ ଓଡ଼ିଶା ଉପକୂଳରେ ୱିଣ୍ଡ ନାହିଁ, କାରଣ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ୍ ମଧ୍ୟ ଆରାଉଣ୍ଡ 15-20 କିଲୋମିଟର ପର ଆୱାର ରହୁଛି। ଆଶା କରାଯାଉଛି 17 ତାରିଖ ରାତି ବା 18 ତାରିଖ ସକାଳଠୁ ତାର ପ୍ରଭାବ ଅନୁଭୂତ ହେବ। ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ରହିଥାଏ, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି। 1999 ଅକ୍ଟୋବରର ପ୍ରଳୟଙ୍କାରୀ ମହାବାତ୍ୟା ଏବେ ବି ମନରୁ ଲିଭିନି। ସେହିପରି 2013 ଏବଂ 2014ରେ ଫାଇଲିନ୍ ଏବଂ ହୁଡ୍ହୁଡ୍ ବାତ୍ୟାରେ ଅନେକ କ୍ଷତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ପୁଣି ଏକ ବାତ୍ୟାର ଆଶଙ୍କା କରାଯାଉଛି, ଯାହା କୁହାଯାଉଛି କି ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ଯେଉଁ ଡିପ୍ରେସନ୍ ହୋଇଛି ଏହା ମୁଖ୍ୟତଃ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇଥାଏ। ତେବେ ଆମେ ଆପଣଙ୍କ ପାଖରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା? ନିଶ୍ଚିତ ଭାବରେ ଅକ୍ଟୋବର ଓ ନଭେମ୍ବର ମାସରେ ଯେଉଁ ଲଘୁଚାପ ହୋଇଥାଏ ତାରି ପ୍ରଭାବରେ ତାହା ସକ୍ରିୟ ହୋଇ ବାତ୍ୟାର ରୂପ ନେଇଥାଏ ବୋଲି ମୁଖ୍ୟତଃ କୁହାଯାଏ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏପର୍ଯ୍ୟନ୍ତର ସୂଚନା ରହିଛି। ଯେଉଁ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଧୀରେ ଧୀରେ ଘନୀଭୂତ ହେବାର ଲାଗିଛି। ଆଜି ସୁଦ୍ଧା ଏହା ଡିପ୍ରେସନ୍ର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନ୍ର ରୂପ ନେବାର ସମ୍ଭାବନା ରହିଛି। ତେବେ ଯଦି ଡିପ୍ରେସନ୍ର ରୂପ ନିଏ ତାହା ତା ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ବା 17 ତାରିଖ ଆମେ ଯାହା କହୁଥିଲେ ଯେ ସାରା ରାଜ୍ୟରେ ପବନର ବେଗ ବଢ଼ିବା ଆରମ୍ଭ ହୋଇଯିବ, ପବନ ବଢ଼ିବା ସହିତ ସେହିଭଳି ଭାବରେ 18 ତାରିଖରୁ ସାରା ରାଜ୍ୟରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତେବେ ଡିପ୍ ଡିପ୍ରେସନ୍ ଓ ଡିପ୍ ଡିପ୍ରେସନ୍ରେ ତାହା ପରିଣତ ହେବ କି ନାହିଁ ତାହା ଆଜି ଜଣାପଡ଼ିବ, ସେ ନେଇ କୌଣସି ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଖବର ଅଛି, ଲଘୁଚାପ ଯେଉଁ ଅଛି ତାହା ଧୀରେ ଧୀରେ ଘନୀଭୂତ ହେବାର ଲାଗିଛି। ତେବେ ଏହା ଆଉ କିଛି ସମୟ ପରେ ମଧ୍ୟ ହିଁ ସ୍ପଷ୍ଟ ହୋଇଯିବ ଯେ ଯଦି ଡିପ୍ରେସନ୍ର ରୂପ ନେଉଛି ଆସନ୍ତାକାଲି ସୁଦ୍ଧା ପବନର ବେଗ ବଢ଼ିବ, 18 ତାରିଖ ସୁଦ୍ଧା ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ସେହିଭଳି ଭାବରେ 19 ତାରିଖରେ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଛୁଇଁବା ପରେ ସାରା ରାଜ୍ୟରେ ପବନ ଘଡ଼ଘଡ଼ି ସହ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେବେ 19 ତାରିଖ ଦିନ ଦୀପାବଳି ଥିବାବେଳେ ସାରା ରାଜ୍ୟରେ ଦୀପାବଳି ର ଯେଉଁ ମଜା ଅଛି ତାହା ବର୍ଷା ଯୋଗୁଁ ମଧ୍ୟ ବନ୍ଦ ହୋଇଯିବ। ତେବେ ଦୀପାବଳି ମଧ୍ୟ ଧୋଇ ହୋଇଯିବାର ଯାହା ଆଶଙ୍କା ଏ ପର୍ଯ୍ୟନ୍ତ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିଯିବ ଯେ ଏହା ଘନୀଭୂତ ହୋଇ ଡିପ୍ରେସନ୍ର ରୂପ ନେଉଛି ବା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଏହା ଧୀରେ ଧୀରେ ଘନୀଭୂତ ହେବାର ଲାଗିଛି, ଯେଉଁ ଲଘୁଚାପ ଅଛି ତାହା ଧୀରେ ଧୀରେ ଘନୀଭୂତ ହେବାର ଲାଗିଛି। ଆଉ ଗୋଟିଏ କଥା ମଧ୍ୟ କହିବାର ଲାଗେ, ଅକ୍ଟୋବର ଓ ନଭେମ୍ବର ମାସରେ ଯେହେତୁ ମୌସୁମୀ ଫେରିବାର ସମୟ, ମୌସୁମୀ ଫେରିବା ସମୟରେ ଯେଉଁ ଲଘୁଚାପ ସୃଷ୍ଟି ହୁଏ ତେବେ କୁହାଯାଉଛି ଯେ ଜଳବାୟୁରେ ବାୟୁରେ ଥିବା ଯେଉଁ ଆର୍ଦ୍ରତା ତାହା ଯେଉଁ ବାତ୍ୟା ତାକୁ ଫର୍ମେସନ୍ କରାଇବା ବା ସକ୍ରିୟ କରାଇବାରେ ସହାୟକ ହୋଇଥାଏ। ଏଣୁ ଧୀରେ ଧୀରେ ଯେଉଁ ଲଘୁଚାପ ହୁଏ ତାହା ଧୀରେ ଧୀରେ ଡିପ୍ ଡିପ୍ରେସନ୍ର ରୂପ ନିଏ, ଏଣୁ ବାତ୍ୟା ହେବାର ମଧ୍ୟ ଅନେକ ଆଶା ରହିଥାଏ ବୋଲି ଯାହା ପାଣିପାଗ ବିଶେଷଜ୍ଞଙ୍କ ମୋର ମତ ରହିଛି। ଏଣୁ ଏବେ ମଧ୍ୟ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଧୀରେ ଧୀରେ ଘନୀଭୂତ ହେଉଛି, କିନ୍ତୁ ତାହା ଡିପ୍ରେସନ୍ ଓ ଡିପ୍ ଡିପ୍ରେସନ୍ର ରୂପ ନେବ କି ନା ତାହା ଆଜି ସ୍ପଷ୍ଟ ହୋଇଯିବ। ଆଉ କିଛି ସମୟ, କିଛି ଘଣ୍ଟାର ସମୟ ପରେ ହିଁ ଯାହା ଜଣାଯାଉଛି ତାହା ସ୍ପଷ୍ଟ ହୋଇଯିବ। ଯଦି ତାହା ଡିପ୍ରେସନ୍ର ରୂପ ନିଏ ନିଶ୍ଚିତ ଭାବରେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ର ରୂପ ନେବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ଅଧିକ ସୂଚନା ପାଇଁ।
ବିଜେଡିରେ ପ୍ରଶଂସାର ଝଡ଼, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ଏବେ ଦଳୀୟ ନେତାଙ୍କ ଟାର୍ଗେଟରେ ସାଂସଦ ପିନାକୀ ମିଶ୍ର। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ଦଳ ବିରୋଧୀ ବୋଲି କହିଛି ବିଜେଡି। ପିନାକୀ ବାବୁଙ୍କୁ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଓ ସଞ୍ଜୟ ଗାନ୍ଧୀ ମଧ୍ୟ ଭଲ ଲାଗିଥିଲେ ବୋଲି କଟାକ୍ଷ କରି କହିଛନ୍ତି ଦାମୋଦର ରାଉତ। ସେପଟେ ବିଜେପିର କହିବା ହେଲା, ପିନାକୀ ଯାହା କହିଛନ୍ତି ସତ କହିଛନ୍ତି। Will also concede one fact that he is, and he has very few critics in fairness, but his worst critics will concede that he is exceptionally hard working and very, very competent. I don't believe in the last 40 years there has been a luckier petroleum minister than Dharmendra Babu. କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ବିରୋଧୀ ବିଜେଡି ସାଂସଦଙ୍କ ପ୍ରଶଂସା। ଭୁବନେଶ୍ୱରରେ ମୁଦ୍ରା ଯୋଜନା ପ୍ରୋତ୍ସାହନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ଭାଗ୍ୟବାନ କହିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ବିରୋଧୀ ବି ଧର୍ମେନ୍ଦ୍ରଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବେ ବୋଲି ମନ୍ତବ୍ୟ ଦେଇଥିଲେ। କେବଳ ପିନାକୀ ନୁହନ୍ତି, ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ହେଲେ ଏବେ ଧର୍ମେନ୍ଦ୍ରଙ୍କୁ ପିନାକୀଙ୍କ ପ୍ରଶଂସାକୁ ହଜମ କରିପାରିନି ବିଜେଡି। ସାଂସଦଙ୍କ ମନ୍ତବ୍ୟ ଦଳ ବିରୋଧୀ ବୋଲି କହିଛନ୍ତି ମୁଖପାତ୍ର ଦେବାଶିଷ ସାମନ୍ତରାୟ। କେନ୍ଦ୍ର ବିରୋଧରେ ଦଳ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା, ରାଜ୍ୟବାସୀଙ୍କ ପ୍ରତି ଅବିଚାର ବୋଲି କହିଛନ୍ତି ଦେବାଶିଷ। ସେପଟେ ତେର୍ଛା ବାଣ ମାରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଗଭର୍ଣ୍ଣମେଣ୍ଟ ଚନ୍ଦ୍ରସ୍ୱାମୀ, ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ ମଧ୍ୟ ପିନାକୀଙ୍କୁ ଭଲ ଲାଗିଥିଲେ, ତେଣୁ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିବା ତାଙ୍କର ବ୍ୟକ୍ତିଗତ କଥା ବୋଲି କହିଛନ୍ତି ଡକ୍ଟର ରାଉତ। କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ବିଗେଷ୍ଟ ଫେଲିୟର ଭାରତବର୍ଷରେ ତୈଳଦର ଯେତେଥର ବୃଦ୍ଧି ପାଇଲାଣି, ମୋଦି ସରକାରଙ୍କ ଅପାରଗତାକୁ ସେ ନିଜେ ଜାଣିଛନ୍ତି। ତାକୁ ଦୃଷ୍ଟିରେ ରଖିକରି ସିଏ ଯେଉଁ ଗୋଟେ ମିଛ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଁ ଭାବୁଛି ଏଇଟା ଗୋଟେ ଦଳ ବିରୁଦ୍ଧ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି। ପିନାକୀ ମିଶ୍ରଙ୍କୁ କ'ଣ ଚନ୍ଦ୍ରସ୍ୱାମୀ ଭଲ ଲାଗିନଥିଲେ? ପିନାକୀ ମିଶ୍ରଙ୍କୁ କ'ଣ ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଭଲ ଲାଗିନଥିଲେ? ଏବଂ ତାଙ୍କୁ କେତେବେଳେ କିଏ ଭଲ ଲାଗୁଛନ୍ତି ସେ କହୁଛନ୍ତି, ମୁଁ ସେ ବିଷୟରେ କାହିଁ ମତାମତ ଦେବି, ସେ ତାଙ୍କର ବ୍ୟକ୍ତିଗତ କଥା। ସେପଟେ ବିଜେପି କହିଛି ବିଜେଡି ସାଂସଦମାନେ ଭାରତର ଚିତ୍ର ଦେଖି ପ୍ରଶଂସା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଗୌରବ, ସେ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି, ତେଣୁ ପିନାକୀ ଯାହା କହିଛନ୍ତି ସତ କହିଛନ୍ତି। ଯାହା ପାଖରେ ଗୁଣ ଅଛି, ଯିଏ ଓଡ଼ିଶାର ସେବା କରୁଛି, ଓଡ଼ିଶାର ସୁନାମ ସାରା ଦେଶରେ ରକ୍ଷା କରୁଛି, ସେଥିରେ ଅନାବଶ୍ୟକ କଥା ତ କିଛି କହିନାହାନ୍ତି। ସବୁ ତ ବିଷୟ ପ୍ରାସଙ୍ଗିକ କଥା ସେ ଉପସ୍ଥାପନ କରିଛନ୍ତି, ଯେ ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନ ଆଜିକା ତାରିଖରେ ଦେଶରେ ଭାରତର ଓଡ଼ିଶାର ସୁନାମ ରଖିଛନ୍ତି। ଜଣକ ପରେ ଜଣେ ବିଜେଡି ସାଂସଦ ମୋଦି ସରକାରଙ୍କୁ ପ୍ରଶଂସା କରି ଚର୍ଚ୍ଚାକୁ ଆସୁଛନ୍ତି, ତେଣୁ ଅଡୁଆରେ ପଡ଼ିଛି ବିଜେଡି। କଟକରୁ ଜୟ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ। ବରଗଡ଼ ବିଜେପୁର ଉପନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ରଣନୀତି ଜୋରସୋରରେ ଚାଲିଛି। ବିଳମ୍ବରେ ହେଲେ ବି କଂଗ୍ରେସ ମଧ୍ୟ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛି। ଗତକାଲି ଗାଇସେଲାଟ ବ୍ଲକ କେନ୍ଦୁଭଟ୍ଟାରେ କଂଗ୍ରେସ କର୍ମୀଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ସେପଟେ ବିଜେଡି ମଧ୍ୟ ଚଞ୍ଚକତା କରି ପଦ୍ମପୁର କଲ୍ୟାଣ ମଣ୍ଡପରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରିଥିଲା। ସେହିପରି ବରପାଲିରେଠାରେ ସନ୍ଧ୍ୟାରେ ବିଜେଡି ପକ୍ଷରୁ ଆଉ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଭୟ ବୈଠକରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ରାଜ୍ୟ ଉପସଭାପତି ଦେବୀ ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଆସନ୍ତା 21ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରପାଲି ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଅନୁରୂପ ଭାବେ ରାତିରେ ବରପାଲି ମାରୱାଡ଼ି ଧର୍ମଶାଳାଠାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି ବୈଠକରେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପି ନେତା ସୁରେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାୟକଙ୍କ ବିରୋଧରେ ଯାଇଛନ୍ତି ତାଙ୍କ ସାନ ଭଉଣୀ। ପୈତୃକ ସମ୍ପତ୍ତି ଦାବି କରି ବିଧାୟକଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ପରିବାର ବିରୋଧରେ ଯାଇ ପ୍ରେମ ବିବାହ କରିଛନ୍ତି ଅବନ୍ତିକା ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ଅବନ୍ତିକା ପଟ୍ଟନାୟକ।
ମୟୂରଭଞ୍ଜରେ କଙ୍ଗାରୁକୋଟ ଉଦଳା ଥାନା ଦିବ୍ୟସିଂହପୁରରେ ଜଣେ ମହିଳାଙ୍କ ଘରେ ପଶି ଅସଦାଚରଣ ଅଭିଯୋଗ ପରେ ଜଣେ ବୟସ୍କଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ। ଏହାକୁ ନେଇ ଗାଁରେ ବିଚାର ବସିଥିଲା, ମାତ୍ର ଘଟଣାର ସମାଧାନ ନ ହେବାରୁ ଖବର ପାଇ ଉଦଳା ପୋଲିସ ସେହି ଗ୍ରାମରୁ ଉକ୍ତ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଏ ସଂକ୍ରାନ୍ତରେ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ସତ୍ୟା ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ପରେ ସେହି ଗ୍ରାମର ମହିଳାମାନେ ସଂଘବଦ୍ଧ ଭାବେ ଏକତ୍ରିତ ହୋଇ ଥାନାରେ ପହଞ୍ଚିଥିଲେ। ଏହି ଘଟଣା ପରେ ଉଦଳା ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇ ପୀଡ଼ିତାଙ୍କ ବୟାନ ମୁତାବକ ଅଭିଯୁକ୍ତ ସତ୍ୟା ପଣ୍ଡାଙ୍କୁ ଗିରଫ କରିଛି। ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନକୁ ବିରୋଧୀ ଦଳମାନଙ୍କ ପକ୍ଷରୁ ନାପସନ୍ଦ କରାଯାଇଛି। ଏଗାରଟା ବେଳେ ସତ୍ୟା ନନା ଆମ ଘରେ ବସିଥିଲା। ସେ କହିଲା ଆଉ ଆରାଇ ତୋତେ ଜାଗା ଦେବ ଚାଲୁ ଶୁଣିଲି ବୋଲି କହିଲା। ତାପରେ ମୁଁ କହିଲି କାଲି ସକାଳେ ଆସିଲୁ ନାଇଁ ଏଇନା କ'ଣ ପାଇଁ ଆସିଛୁ, ଆଉ ତୁ ପଳେଇବୁ ନା ନହେଲେ ଡାକିବି କହିଲି ବେଳେ ସେ ମୋତେ ଧରି ପକେଇଲା। ବର୍ତ୍ତମାନ ସରକାରରେ ପୋଲିସ ଅପାରଗ ଥାଇଛି, ତେଣୁ ପୋଲିସ ପ୍ରଶାସନ ଏସବୁ ପ୍ରତି ନିହାତି ଦୃଷ୍ଟି ଦେବା ଦରକାର ଏବଂ କିପରି ଭାବରେ ଲୋକମାନେ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନ ନେବେ, କିପରି ପୋଲିସ ତା ପ୍ରତି ଆଗେ ପଦକ୍ଷେପ ନେବ ବା ଦୃଷ୍ଟି ନେବ ସେଇଟା ଆଗେ ଆମେ ଉଚିତ ଦେଖିବା ଉଚିତ। ଏଇ ଯେଉଁ ପରିମାଣରେ ଏସବୁ ଜିନିଷ ବଢି ଚାଲିଛି, ଦିନ ଆସିବ ଏହା ସମାଜର ବିରୁଦ୍ଧାଚରଣ କରିବ। ବାବଦରେ ଆମର ଉଦଳା ଥାନା କେସ୍ ନମ୍ବର 159/17 ଆମର ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଏ ବାବଦରେ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ସେପଟେ ନୟାଗଡ଼ ଜିଲ୍ଲା ଦଶପଲା ପୋଇବାଡ଼ି ଗାଁରେ କଙ୍ଗାରୁକୋଟ ଯୁବତୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଗାଁରେ ଦେଖାଦେଇଛି ଉତ୍ତେଜନା। କମେଣ୍ଟ ମାରିବା ଅଭିଯୋଗରେ ଯୁବକଙ୍କର ଗୋଟିଏ ଟ୍ରାକ୍ଟର, ଦୁଇଟି ବାଇକ୍, ଗୋଟିଏ କମ୍ପ୍ରେସର ମେସିନ୍ ପୋଡ଼ି ଦେଇଛନ୍ତି ଗାଁ ଲୋକେ। ସମ୍ପୃକ୍ତ ଯୁବକକୁ 12 ଘଣ୍ଟା ଧରି ବାନ୍ଧି ରଖିଥିଲେ ଗାଁ ଲୋକେ। ତେବେ କଙ୍ଗାରୁକୋଟରେ ବିବାଦକୁ ନେଇ କୌଣସି ସମାଧାନ ହୋଇନଥିବାରୁ ଗାଁ ଲୋକେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। କଳାହାଣ୍ଡିର କରିତ କର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ନାଁରେ ମାମଲା ବଢ଼ି ଚାଲିଛି। ବିଭିନ୍ନ ଜିଲ୍ଲାରୁ ଆସିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ବ୍ଲାକ୍ ଲିଷ୍ଟ ହୋଇ ସାରିଛି କମ୍ପାନୀ ସୁରଜ କନ୍ଷ୍ଟ୍ରକ୍ସନ। ଜାଲ୍ ଟିଡିଆର୍ ବଳରେ ବଣ୍ଟି କାମ ହାତେଇଥିବା ନେଇ ବିଭିନ୍ନ ସରକାରୀ ବିଭାଗ ମଧ୍ୟ ସ୍ୱୀକାର କରିସାରିଛନ୍ତି। ହେଲେ ଏବେ ବି ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ। ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଥିବା କହିଛନ୍ତି ଏସ୍ପି। ସେବେଳେ ପୋଲିସକୁ ଚକମା ଦେଇ ଫେରାର ଅଛି ଠକ ଠିକାଦାର ବଣ୍ଟି ଅଗ୍ରୱାଲ। ବଣ୍ଟି ଅଗ୍ରୱାଲ ଗୋଟେ କେସ୍ରେ ଆକ୍ୟୁଜ୍ ଅଛି, ଆଉ ଗୋଟେ କେସ୍ରେ ଆର୍ପି ଅଗ୍ରୱାଲ ଆକ୍ୟୁଜ୍ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଡକ୍ୟୁମେଣ୍ଟ ଉପରୁ ବିଲ୍ଡଅପ୍ କରୁଛୁ, ଯେମିତି ଜଷ୍ଟିଫିକେସନ୍ ଅର୍ ନିଡ଼ ଅଫ୍ ଆରେଷ୍ଟ ହେବ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ତାଙ୍କ ପଛରେ ପୁଲିସ ଅଛି, ଆମେ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରୁଛୁ। ମହାକାଳୀଙ୍କ ପୂଜା ପାଇଁ ସଜେଇ ହେଲାଣି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। 7 ଦିନ ବ୍ୟାପୀ ଚାଲିବ ମାଙ୍କ ପୂଜା। ଏହି ଅବସରରେ 7ଟି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା କାଳୀ, ଯାହା ସପ୍ତାହ ମାତୃକା ବେଶ ଭାବେ ଖ୍ୟାତ। ମାଙ୍କ ଏହି ବେଶ ଦର୍ଶନ କରିବା ପାଇଁ ତଥା କୃପା ଲାଭ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟି ଥାଏ। 19 ତାରିଖରୁ ପୂଜା ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ବ୍ୟାପୀ ପୂଜାପାଠ, ଯଜ୍ଞ ଓ ନାମଯଜ୍ଞ ଚାଲିବ। ମା ଆବାହନ ପାଇଁ ଉଭୟ ମନ୍ଦିର ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ମାଙ୍କୁ ମେଲାଣି ଦେବେ ସହରବାସୀ, ଏଥିପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷକରି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରିତ କରିବା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଭସାଣ ଦେଖିବା ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ପୁଣି ବିବାଦ ଘେରରେ ଓଡ଼ିଶା କ୍ରିକେଟ ଆସୋସିଏସନ। ବିସିସିଆଇରୁ କୋଟି କୋଟି ଟଙ୍କାର ଅର୍ଥ ଆସିଛି, ହେଲେ ଖେଳାଳି, କୋଚ୍, ଅଫିସିଆଲଙ୍କୁ ମିଳୁନି ସେମାନଙ୍କ ମ୍ୟାଚ୍ ଫି। ଏପର୍ଯ୍ୟନ୍ତ ଗତବର୍ଷର ପାଉଣା ବି ପାଇନାହାନ୍ତି ଖେଳାଳି ଓ କୋଚ୍। ତେବେ ବିସିସିଆଇରୁ ଟଙ୍କା ଆସିଥିଲେ ବି କାହିଁକି ଦିଆଯାଉନି ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରଣଜୀ ଟ୍ରଫି ପାଇଁ ଟିମ୍ ଓଡ଼ିଶାର ଜୋରଦାର ପ୍ରାକ୍ଟିସ୍। ନେଟ୍ସରେ ଝାଳ ବୁହାଉଛନ୍ତି ଖେଳାଳି, କୋଚ୍ ଦେଉଛନ୍ତି ଗୁରୁମନ୍ତ୍ର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖେଳାଳି, କୋଚ୍ ଏବଂ ଅଫିସିଆଲ୍କୁ ଗତବର୍ଷଠାରୁ ମିଳିନି ସେମାନଙ୍କ ଫି ବା ପାଉଣା। ଇଟିଭିକୁ ମିଳିଥିବା ସୂଚନା ଅନୁସାରେ ଗତ ରଣଜୀ ସିଜିନ୍ରେ 7ଟି ମ୍ୟାଚ୍ ଖେଳିଥିଲା ଓଡ଼ିଶା, ପ୍ରାପ୍ୟ ତ ମିଳିନି। ବଡ଼ କଥା ହେଉଛି ମାତ୍ର 2ଟି ମ୍ୟାଚ୍ ପାଇଁ ଖେଳାଳି ଏବଂ ଅଫିସିଆଲ୍ଙ୍କୁ ଦିଆଯାଇଛି ଡିଏ, ତା ପୁଣି ପୁରା ଡିଏ ନୁହେଁ। କେବଳ ରଣଜୀ ଟିମ୍ ନୁହେଁ, ଜୁନିୟର ଏବଂ ମହିଳା କ୍ରିକେଟରଙ୍କୁ ବି ମିଳିନି ସେମାନଙ୍କ ପାଉଣା।
ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବରୁ କହି ଆସୁଛି ବିସିସିଆଇରୁ ଫଣ୍ଡ ଆସିନି। ଏବେ ନଜର ପକାନ୍ତୁ ବିସିସିଆଇର ଏହି ଦସ୍ତାବିଜ ଉପରେ। ସେପ୍ଟେମ୍ବର ମାସରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବିଭିନ୍ନ ହେଡ୍ରେ ଆସିଥିବା ମୋଟ ଅର୍ଥର ଏହୁଛି ହିସାବ। ସେପ୍ଟେମ୍ବର 27 ତାରିଖରେ ପ୍ରଥମେ ଆସିଛି 29,53,192 ଟଙ୍କା। ଏ ଟଙ୍କା ଆସିଛି ବିଜୟ ହଜାରେ ଟ୍ରଫିର ରିଏମ୍ବର୍ସମେଣ୍ଟ ବାବଦରେ। ସେହି 27 ତାରିଖରେ ରଣଜୀ ଟ୍ରଫିର ରିଏମ୍ବର୍ସମେଣ୍ଟ ବାବଦରେ ବିସିସିଆଇ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଦେଇଛି 46,26,284 ଟଙ୍କା। ସେହି ସେପ୍ଟେମ୍ବର 27ରେ ବିଭିନ୍ନ ହେଡ୍ରେ ଓସିଏ ପାଇଛି ଯଥାକ୍ରମେ 34,96,174 ଟଙ୍କା, 43,43,968 ଟଙ୍କା ଏବଂ 63,98,060 ଟଙ୍କା। ଏହିଭଳି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ସେପ୍ଟେମ୍ବର 27 ତାରିଖରେ ପାଇଛି ମୋଟ 2,19,17,678 ଟଙ୍କା। ଏ ଭିତରେ 18 ଦିନ ବିତିଗଲାଣି, ହେଲେ ଖେଳାଳି, କୋଚ୍, ସିଲେକ୍ଟର ଓ ଅଫିସିଆଲଙ୍କୁ ମିଳିନି ସେମାନଙ୍କର ପାଉଣା। ପ୍ରଶ୍ନ ଉଠୁଛି, ବିସିସିଆଇରୁ ଅର୍ଥ ଆସିଥିଲେ ବି କାହିଁକି ଖେଳାଳିଙ୍କୁ ଦିଆଯାଉନି ସେମାନଙ୍କର ପାଉଣା? ଓସିଏ ପାଖରେ ଆଗରୁ କିଛି ଫଣ୍ଡ ଥିଲା ନା ନାହିଁ? ଖେଳାଳି ଏବଂ ଅଫିସିଆଲ କ'ଣ ନିଜ ହାତରୁ ଖର୍ଚ୍ଚ କରି ମ୍ୟାଚ୍ ଖେଳିବେ? କେବେ ମିଳିବ ଖେଳାଳି, କୋଚ୍ ଏବଂ ଅଫିସିଆଲଙ୍କୁ ସେମାନଙ୍କ ପ୍ରାପ୍ୟ?